नमस्कार मु मीनाक्षी आज मु आलू दम बने जाऊ छी मु छोट से जाऊ नै छी तक भल से मु गैस कर नै छी एबे मु एक बॉईल करबी मु आलू को बॉईल कर के तक चोपा छै नै छी एबे चलन त स्टार्ट करबा आलू दम प्रथम रे मु पाड़ी बसै नै छी गैस ऑन कर दे कि ना एबे मु तेल दे दी छी मु रिफाइन तेल रे आलू दम बनेबी आपन चाली सोरिस तेल बनेबे गरम होती से मुझे डालचीनी आ तेजपत्र गुजराती आड़ कर पिज पक गोटे पिज नहीं लवण काट नहीं ଗ୍ୟାସ୍ ଟିକେ ହାଇ କରିଦେବ ପିଆଜ ଭାଜିଲା ପରେ ଗ୍ୟାସ୍ ମିଡ଼ିୟମ୍ ରଖିବ ମଟର ପକେଇ ନେଉଛି ଆମେ ଘୋଡ଼େଇ ଦେବା ନାଇଁ ତ ଆମର ମଟର ଫୁଟିବ ସେଥିପାଇଁ ଗୋଟେ ମିନିଟ୍ ଘୋଡ଼େଇ ନେଉଛି ସେ ଗୋଟେ ମିନିଟ୍ ହେଇଗଲାଣି ଚେକ୍ କରିନେବା ପିଆଜ ମଟର ହେଇଗଲାଣି ଏବେ ମୁଁ ଏଥିରେ ପକେଇ ନେଉଛି ଅଦା ରସୁଣକୁ ଗୋଟେ ମିନିଟ୍ ଗୋଟେ ମିନିଟ୍ ଫ୍ରାଏ କରିବ ଗୋଟେ ମିନିଟ୍ ହେଇଗଲାଣି ଏବେ ମୁଁ ଏଥିରେ ଟମାଟୋ ପକେଇ ନେଉଛି ସାଧାସୁଣ ହୋଇ ଦେଉଛି ଅଧ ଚାମଚ ଆମେ ଜିରା ପାଉଡ଼ର ଦେଉଛି ଏବେ ମୁଁ ଏଥିରେ ଚାମଚ ଲଙ୍କା ପକେଇ ନେଉଛି ଏବେ ଆମେ ଗୋଟେ ମିନିଟ୍ କଷି ନେବା ଏବେ ମୁଁ ଗୋଟେ ମିନିଟ୍ କଷି ନେଉଛି ଏବେ ଚାଉଳ ପକେଇ ନେଉଛି ଅଳ୍ପ ପାଣି ଦେଇଦେଉଛି ପାଣି ଦେଇରେ ଘୋଡ଼େଇ ଦେଉଛି ପନ୍ଦର ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଏଇଭଳି ଭାବେ ରଖିନେବା ଟିକେ ଫୁଟି ଆସିଲେ ଆମେ ଚେକ୍ କରିବା ପନ୍ଦର ମିନିଟ୍ ପରେ ଚେକ୍ କରିନେବା ଏଥିରେ ଗରମ ସେ ପକେଇ ନେଉଛୁ ଉପରେ ଏବେ କଭର୍ କରୁଛି ପନ୍ଦର ମିନିଟ୍ ପରେ ଆମେ ଚେକ୍ କରିନେବା ପନ୍ଦର ମିନିଟ୍ ହେଇଗଲେ ଆମେ ଚେକ୍ କରିନେବା ଫୁଟି ବି ଆସିଲାଣି ଏବେ ଆମେ ଆଳୁଦମ ରେଡ଼ି ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଳୁଦମ ରେଡ଼ି ଆଳୁଦମ ସାଙ୍ଗରେ ମୁଁ ପିଠା ବନେଇଛି ଏବେ ଆଳୁଦମ ଉପରେ ମୁଁ କିଛି ଧନ୍ୟବାଦ ସଜେଇ ନେଉଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି ଲାଇକ୍ କରି ସେୟାର କରି କମେଣ୍ଟ କରି ସବସ୍କ୍ରାଇବ୍ ଭୁଲି ନାହିଁ ରହିଲି ନମସ୍କାର